ନମସ୍କାର, ମୁଁ ସନ୍ଦୀପ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନ୍ଫୋକୁ। ତ ବନ୍ଧୁ, ଆଜି ଆମେ ଯେଉଁ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା ସେଟା ହେଉଛି କୋଚିନ୍ ସିପ୍ୟାଟ୍ ଲିମିଟେଡ଼୍ରେ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ଟୋଟାଲ 6ଟା କାଟାଗୋରିରେ ଆପଣଙ୍କର ପଦବୀ ବାହାରିଛି। ଏଇ ଜବ୍ ଗୁଡ଼ିକ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବୁଲ, ଆପଣଙ୍କର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଇଥିଲା, କେମିତି ଆବେଦନ କରିବେ, ଏଟସେଟ୍ରା। ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଏବେ କରେଣ୍ଟଲି ମୁଁ କୋଚିନ୍ ସିପିଆର୍ ଲିମିଟେଡ୍ର ଅଫିସିଆଲ୍ ୱେବସାଇଟ୍ରେ ଅଛି, ଯେଉଁଟାକି 19 ଅକ୍ଟୋବର 2019 ଏଇ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ବଟ୍ ତା'ର ଯେଉଁ ଫର୍ମ ଫିଲ୍ଅପ୍ ସେଟା ଜମାରୁ 30 ଅକ୍ଟୋବର 2019ରୁ ଷ୍ଟାର୍ଟ ହେଇଛି। ଦ୍ୟାଟ୍ ମିନ୍ସ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି ସେଟା ଆପଣଙ୍କର 15 ନଭେମ୍ବର 2019 ଯାଏଁ ଅଛି। ଦ୍ୟାଟ୍ ମିନ୍ସ ଏବେ ବି ଆପଣଙ୍କ ପାଖରେ ସମଥିଙ୍ଗ ଲାଇକ୍ 12 ଅର୍ 13 ଡେଜ୍ର ଟାଇମ୍ ଅଛି। ତ ଆପଣ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଅଛି ସେଇଟା ମୋଷ୍ଟଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ଅଛି। ଦେଖନ୍ତୁ, ଏଠି କଣ୍ଟ୍ରାକ୍ଚୁଆଲ୍ ମାନେ ନୁହେଁ ଯେ ଆପଣ ଜବ୍ଟିକୁ ଆପ୍ଲାଏ କରିବେ ନାହିଁ। ଦେଖନ୍ତୁ, ଆପଣଙ୍କୁ ଜବ୍ ତ ଯାହା ହେଲେ ବି ଦରକାର, ଆପଣ ସେ କଣ୍ଟ୍ରାକ୍ଚୁଆଲ୍ ହେଉ କିମ୍ବା ପର୍ମାନେଣ୍ଟ ହେଉ, ଆପଣ ଜବ୍ଟିକୁ ଜବ୍ର ଅପରଚ୍ୟୁନିଟିକୁ କେବେ ବି ମିସ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଜବ୍ରେ ଆପଣଙ୍କୁ କିଛି ଏବେ ଏଗେନ୍ କିଛି ଏକ୍ସପିରିଏନ୍ସ ମିଳିଲା, ଦେନ୍ ଆପଣ ସେଇ ଏକ୍ସପିରିଏନ୍ସକୁ ବେସ୍ କରି ଆପଣ ପରେ କୌଣସି ବି ଅଦର ଇନଷ୍ଟିଚ୍ୟୁଟ୍ରେ ଅଦର ଅର୍ଗାନାଇଜେସନ୍ରେ ଆପଣ ଭଲ ଜବ୍ ପାଇପାରିବେ। ତ ଚାଲନ୍ତୁ, କୌଣସି ସମୟ ନଷ୍ଟ ନକରି ଡାଇରେକ୍ଟଲି ଆମେ ଚେକ୍ କରିବା କି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି, କେତୋଟି ପୋଷ୍ଟ ରହିଛି, କେଉଁମାନେ ଏଲିଜିବୁଲ, ଏବଂ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଇ ପୋଷ୍ଟ ପାଇଁ କେତେ ଏକ୍ସପିରିଏନ୍ସ ମାଗିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କ୍ଲିଅରଲି କହିଦେଉଛି, ଏଇ ଯେଉଁ ଜବ୍ଟି ଅଛି ସେଇ ଜବ୍ଟି ମୋଷ୍ଟଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି। ତ ଯଦି ଆପଣ ଫ୍ରେଶର୍ କ୍ୟାଣ୍ଡିଡେଟ୍ ଅଛନ୍ତି ତେବେ ଆପଣ ଭିଡ଼ିଓଟି ଚାହିଁଲେ ଦେଖିପାରିବେ, ଏବଂ ଆପଣଙ୍କର ଯଦି କିଏ ଚିହ୍ନା ପରିଚୟ ଅଛନ୍ତି ତେବେ ଆପଣ ସେମାନଙ୍କ ସହିତ ସେୟାର କରି ସେମାନଙ୍କୁ ହେଲ୍ପ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ତାହେଲେ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ ଜିନିଷ କହିଦେବି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିଥିଲି କି ଆପଣଙ୍କର ଟୋଟାଲ 6ଟା କାଟାଗୋରିରେ ଜବ୍ ବାହାରିଛି, ପ୍ରଥମେ ଆପଣଙ୍କର ଲେଭଲ୍ ଏ ଯେଉଁ ପୋଷ୍ଟ ବାହାରିଛି ସେଟା ହେଉଛି ଫାବ୍ରିକେସନ୍ ଆସିଷ୍ଟାଣ୍ଟ ଅନ୍ କଣ୍ଟ୍ରାକ୍ଟ ବେସିସ୍ରେ। ତ ଏଥିରେ ଆପଣଙ୍କର 2ଟି ପୋଷ୍ଟ ରହିଛି, 2ଟା କାଟାଗୋରିର, ଯେଉଁଟାକି ଆପଣଙ୍କର ସିଟ୍ ମେଟାଲ୍ ୱାର୍କର ଏବଂ ୱେଲ୍ଡର। ସିଟ୍ ମେଟାଲ୍ ୱାର୍କରଙ୍କ ପାଇଁ ଟୋଟାଲ 17ଟା ପୋଷ୍ଟ ଏବଂ ୱେଲ୍ଡରଙ୍କ ପାଇଁ ଟୋଟାଲ 30ଟା ପୋଷ୍ଟ ରହିଛି। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ସେଟା 10th ସହିତ ITI, ଏବଂ ତା ଛଡ଼ା ଆପଣ ଯେଉଁ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଅର୍ NSC ସାର୍ଟିଫିକେଟ୍ ଥିରେ ଟ୍ରେନିଂ ନେଇଥିବା ଦରକାର ରେସ୍ପେକ୍ଟିଭ୍ ଟ୍ରେଡ୍ରୁ, ଓକେ। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ମାଗିଛି ସେଟା ଆପଣଙ୍କର ମିନିମମ୍ 3 ଇୟର୍ର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାଗିଛି। ଦ୍ୟାଟ୍ ମିନ୍ସ ଆପଣ ଯେତେବେଳେ ପାଠପଢ଼ା ସାରିଥିବେ ତାପରଠୁ ଆପଣ 3 ବର୍ଷର କୌଣସି ବି ଜାଗାରେ ଯାଇକି ଆଇଦର ସେଟା ଜବ୍ କରିଥିବେ, ଅଦରୱାଇଜ୍ ଟ୍ରେନିଂ ନେଇଥିଲେ ବି ଚଳିବ। ଦ୍ୟାଟ୍ ମିନ୍ସ ଇନ୍ କୌଣସି ବି ସିପିଆର୍ଡ଼ରେ ହେଉ କିମ୍ବା କୌଣସି ଇଞ୍ଜିନିୟରିଂ ସେକ୍ଟରରେ ହେଉ, ଇଞ୍ଜିନିୟରିଂ କମ୍ପାନୀରେ କିମ୍ବା କୌଣସି ବି PSU ହେଉ, ଆପଣ ଯଦି କିଛି ଜବ୍ କରିଥିବେ, ଅଦରୱାଇଜ୍ କିଛି ଯଦି ଟ୍ରେନିଂ ବି ନେଇଥିବେ 3 ଇୟର୍ ଆଟଲିଷ୍ଟ, ଦେନ୍ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବଲ୍ ଅଛନ୍ତି। ଏବେ ଯଦି ଆମେ ଗ୍ରୁପ୍ ବି ଜବ୍ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା ସେଟା ହେଉଛି ଆଉଟଫିଟ୍ ଆସିଷ୍ଟାଣ୍ଟ ଅନ୍ କଣ୍ଟ୍ରାକ୍ଟ। ତ ତା ପାଇଁ ଆପଣ ଏଠି ଦେଖିପାରୁଥିବେ B1, B2, B3 ଅପ୍ ଟୁ B7 ଆଣ୍ଡ B10, ଓକେ, B11 ପର୍ଯ୍ୟନ୍ତ ଆପଣଙ୍କର ପଦବୀ ବାହାରିଛି, ଯେଉଁଥିରେ କି ଆପଣଙ୍କର ମୋଷ୍ଟଲି ITI ପିଲାର ITI ପିଲାଙ୍କର ଯେତିକି ବ୍ରାଞ୍ଚ ଅଛି ସବୁ କଭର୍ କରିଛି, ଯେମିତିକି ଫିଟର୍ ହେଉ, ମେକାନିକାଲ୍ ଡିଜେଲ୍ ହେଉ, ମେକାନିକାଲ୍ ମୋଟର୍, ଫିଟର୍ ପାଇପ୍, ପେଣ୍ଟର୍, ଇଲେକ୍ଟ୍ରିସିଆନ୍, ଏସବୁ ଯେତିକି ITIରେ ଯେତିକି ବ୍ରାଞ୍ଚେସ୍ ଅଛି ସବୁ ପିଲାମାନେ ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବୁଲ୍। ତ ଆପଣ ଏଠି ଦେଖିପାରୁଥିବେ କେତେ ଗୁଡ଼ିକ ପୋଷ୍ଟ ଅଛି ଫିଟର୍ଙ୍କ ପାଇଁ, ଟୋଟାଲ ମ୍ୟାକ୍ସିମମ୍ ସବୁଠୁ 214ଟା ପୋଷ୍ଟ ଅଛି। ମେକାନିକାଲ୍ ଡିଜେଲ୍ଙ୍କ ପାଇଁ 22ଟା, ମେକାନିକାଲ୍ ମୋଟର୍ଙ୍କ ପାଇଁ 7ଟା, ଫିଟର୍ ପାଇପ୍ଙ୍କ ପାଇଁ 36ଟା, ଏସବୁ ପୋଷ୍ଟ ଆପଣ ଏଠି ନିଜେ ଦେଖିପାରୁଥିବେ। ତ ଏବେ ମୁଁ କହିଦେଉଛି ଯେଉଁ ITI, ତ ଏଥିରେ ଏଲିଜିବଲ୍ ପିଲା ଅଛନ୍ତି, ITI ପିଲାମାନେ ଏଲିଜିବଲ୍ ଅଛନ୍ତି, ସେଥିପାଇଁ ସେମାନଙ୍କୁ 10th ସହିତ ITI କରିଥିବା ଦରକାର, ଏବଂ ତା ଛଡ଼ା ସେମାନଙ୍କୁ ଆପ୍ରେଣ୍ଟିସିପ୍ସର କୋର୍ସ କରିଥିବା ଦରକାର ସେମାନଙ୍କ ରେସ୍ପେକ୍ଟିଭ୍ ଟ୍ରେଡ୍ରୁ। ଏବଂ ଏଥିରେ ବି ଆପଣଙ୍କର ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ମାଗିଛି କୌଣସି ବି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ହେଉ କିମ୍ବା କୌଣସି ବି CPR ହେଉ କିମ୍ବା କୌଣସି ବି ଇଞ୍ଜିନିୟରିଂ କିମ୍ବା PSU ସେକ୍ଟର୍ରୁ ହେଉ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର ମିନିମମ୍ 3 ଇୟର୍ର, ଓକେ। ସୋ ଏଇଟା ତ ଥିଲା ଆପଣଙ୍କର ITI ପିଲାଙ୍କ ପାଇଁ ମୋଷ୍ଟଲି। ଏବେ ଯେଉଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ବିଷୟରେ ଆମେ ଚର୍ଚ୍ଚା କରିବା, ତ ଗ୍ରୁପ୍ ସି ଯେଉଁଟା ଅଛି ସେଟା ହେଉଛି ସ୍କାଫୋଲ୍ଡର୍ ଅନ୍ କଣ୍ଟ୍ରାକ୍ଟ, ସେଥିରେ ଆପଣ ଟୋଟାଲ 19ଟା ପଦବୀ ଅଛି। ଏଥିରେ ବି ଆପଣଙ୍କୁ ମାଗିଛି ଆପଣଙ୍କର କ'ଣ କରିଥିବା ଦରକାର, ଏବଂ 10th ସହିତ ITI କରିଥିବା ଦରକାର। ବଟ୍ ଏଇଠି ଆପଣଙ୍କୁ କିଛି ମ୍ୟାଣ୍ଡେଟରୀ ନାହିଁ କି ଆପଣ ଯେଉଁ କ'ଣ ସେଟା ଆମର ଆପ୍ରେଣ୍ଟିସ୍ କୋର୍ସ କରିଥିବା ଦରକାର, 1 ଇୟର୍ ଯେଉଁ ଆପ୍ରେଣ୍ଟିସ୍ କୋର୍ସ ଆସୁଛି ସେଇଟା ଆପଣ କରିଥିବା ଦରକାର, ଏଇଟା କିଛି ମ୍ୟାଣ୍ଡେଟରୀ ନାହିଁ। ଏଠି ଜଷ୍ଟ ଆପଣ ଯଦି ITI କରିଛନ୍ତି ଏବଂ ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ସେଇଟା ଆଇଦର 1 ଇୟର୍ର କିମ୍ବା 2 ଇୟର୍ ହେଉ, ଦେନ୍ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବଲ୍ ଅଛନ୍ତି ଗ୍ରୁପ୍ ସିର ପୋଷ୍ଟ ପାଇଁ। ଏବେ ଯଦି ଗ୍ରୁପ୍ ଡିର କଥା ଦେଖିବା, ଯେଉଁଟାକି ଅଛି ଆପଣଙ୍କର ଏରିଆଲ୍ ୱାର୍କ ପ୍ଲାଟଫର୍ମ ଅପରେଟର୍ ଅନ୍ କଣ୍ଟ୍ରାକ୍ଟ, ସେଥିପାଇଁ ଟୋଟାଲ 2ଟା ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ କେବଳ 10th କ୍ଲାସ୍ ପାସ୍ କରିଥିବା ଦରକାର, ଏବଂ ତା ଛଡ଼ା ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ହେଭି ଭେହିକିଲ୍ର, ଲାଇଟ୍ ଭେହିକିଲ୍ର, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରିଲିଜ୍ କରାଇଥିବା ଦରକାର, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଲାଇଟ୍ ଭେହିକିଲ୍ର, ଓକେ। ଏଥିପାଇଁ ଆପଣଙ୍କୁ ଯେଉଁ କ୍ୱାଲିଫିକେସନ୍ ଅଛି, ଏଇ ଯେଉଁ ଏକ୍ସପିରିଏନ୍ସ ଅଛି ସେଇଟା ଆପଣଙ୍କ ପାଖରେ ମିନିମମ୍ 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଯେତେବେଳେ ପାଠପଢ଼ା ସାରିଛନ୍ତି ତାପରଠୁ ଆପଣଙ୍କ ପାଖରେ ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ଏ ଏକ୍ସପିରିଏନ୍ସ ଡ୍ରାଇଭର୍। କୌଣସି ବି ଲଜିଷ୍ଟିକ୍ ଫାର୍ମରେ ହେଉ କିମ୍ବା ଟ୍ରାନ୍ସପୋର୍ଟ ସର୍ଭିସ୍ ପ୍ରୋଭାଇଡ଼ର ସେକ୍ଟର୍, ଯଦି ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବେ ଗ୍ରୁପ୍ ଇ ଆଣ୍ଡ ଗ୍ରୁପ୍ ଏଫ୍, ଏଇଟା ଦେଖନ୍ତୁ, ଯେଉଁ ଗ୍ରୁପ୍ ଇର ଯେଉଁ ପୋଷ୍ଟ ବାହାରିଛି ସେଇଟା କ୍ଲାସ୍ 4th ପିଲାଙ୍କ ପାଇଁ ବାହାରିଛି। ଦେଖନ୍ତୁ,
କ୍ଲାସ୍ ଫୋର୍ଥ ପିଲାମାନେ ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବଲ୍ କରିପାରିବେ, ଯେଉଁଥିରେ ଆପଣଙ୍କ ଅଛି ସେମି ସ୍କିଲ୍ ରିଗର୍ ଅନ୍ କଣ୍ଟ୍ରାକ୍ଟ, ସେଥିପାଇଁ ଟୋଟାଲ 40ଟା ପୋଷ୍ଟ ଅଛି ଏବଂ ବହୁତ ଭଲ କଥା ଯେଉଁ କ୍ଲାସ୍ ଫୋର୍ଥ କରି ବହୁତ କମ୍ ପଇସାରେ ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି ତ ସେମାନଙ୍କ ପାଇଁ ବି ଏଠି ଜବ୍ ଅପରଚୁନିଟି ମିଳୁଛି। ତେବେ ଆପଣ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ତେବେ ଆପଣଙ୍କ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ ପାଠପଢ଼ା ବହୁତ ଜଲ୍ଦି ସାରି ଦେଇଛନ୍ତି ସେମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର୍ କରନ୍ତୁ। ଦେଖନ୍ତୁ ଏଠି ତାଙ୍କ ପାଇଁ ଯେଉଁ ଏକ୍ସପିରିଏନ୍ସ ଅଛି ସେଇଟା ବି ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ମାଗିଛି। ତା ଛଡ଼ା ଆପଣ ଏଠି ଗ୍ରୁପ୍ ଏଫ୍ରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଅଛି ଜେନେରାଲ୍ ୱାର୍କର୍ କ୍ୟାଣ୍ଟିନ୍, ଓକେ, ସେଥିପାଇଁ ଟୋଟାଲ 20ଟା ପୋଷ୍ଟ ଅଛି। ସେଥିପାଇଁ ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ମାଗି ସେଇଟା 7 ଇୟର୍ ଏକ୍ସପିରିଏନ୍ସ ନୁହେଁ, ଆଟ୍ ମିନ୍ସ ଆପଣ ଯେଉଁ କ୍ୱାଲିଫିକେସନ୍ ଅଛି ସେଇଟା ଆପଣ କ୍ଲାସ୍ 7 ପାସ୍ କରିଥିବା ଦରକାର ଏବଂ ତା ଛଡ଼ା ଆପଣଙ୍କ ପାଖରେ କୌଣସି ଫୁଡ୍ କୋର୍ସ କୋର୍ସ କରିଥିବେ, ଫୁଡ୍ ପ୍ରଡକ୍ସନ୍ କିମ୍ବା ଫୁଡ୍ ବେଭରେଜେସ୍ ସର୍ଭିସେସ୍ ଏସବୁ ଜାଗାରେ କ'ଣ ଯଦି ଆପଣ କିଛି ସାର୍ଟିଫିକେଟ୍ ଅଛି ଦେନ୍ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛି ଅଛନ୍ତି। ତା ଛଡ଼ା ଆପଣଙ୍କ ପାଖରେ ଯେଉଁ କ୍ୱାଲିଫିକେସନ୍ ଅଛି ସେଇଟା 3 ଇୟର୍ କ୍ୱାଲିଫିକେସନ୍ ଦେବା ଦରକାର। କୌଣସି ବି କ୍ୟାଣ୍ଟିନ୍ରେ ଆପଣ ସର୍ଭ କରୁଥିବେ, ଫୁଡ୍ ସର୍ଭ କରୁଥିବେ, ଯେଉଁ କ୍ୟାଣ୍ଟିନ୍ରେ ଯେଉଁ କାପାସିଟି ଅଛି ସେଥିରେ ଆଟଲିଷ୍ଟ 250 ୱାର୍କର୍ ସେଇଠି ଖାଉଥିବେ ପର୍ ଡେ। ଓକେ, ତ ଏସବୁ ତ ଥିଲା ପୋଷ୍ଟ ବିଷୟରେ। ଯଦି ଆମେ ଟୋଟାଲ ପୋଷ୍ଟ ବିଷୟରେ ଚର୍ଚ୍ଚା କରିବା ତ ଆପଣ ଟୋଟାଲ ପୋଷ୍ଟ ହେଉଛି 671 ପୋଷ୍ଟ, ଯେଉଁଥିରେ କି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି ସେଇଟା କ୍ଲାସ୍ ଫୋର୍ଥରୁ ଷ୍ଟାର୍ଟ କରିକି 10th ITI ପର୍ଯ୍ୟନ୍ତ ଅଛି ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ସେଇଟା ଆପଣଙ୍କର 1 ଇୟର୍ରୁ ଷ୍ଟାର୍ଟ କରି 3 ଇୟର୍ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଅଛି ମାଗିଛି। ତ ଦେଖନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସ ମାଗିଛି ସେଇଟା କେବଳ ଏମିତି ନୁହେଁ ଯେ ଆପଣ କେଉଁ ଜାଗାରେ ଜବ୍ କରିଥିବେ, ଯଦି ଆପଣ କୌଣସି ଜାଗାରେ ଟ୍ରେନିଂ ବି ନେଇଛନ୍ତି ତାହେଲେ ବି ଆପଣ ଏଲିଜିବଲ୍ ଅଛନ୍ତି ଏଇ ଜବ୍ ପାଇଁ। ତ ଆମେ ଯେମିତି ଷ୍ଟାର୍ଟିଂରୁ କହିଥିଲେ କି ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି କଣ୍ଟ୍ରାକ୍ଟରେ ବାହାରିଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଦ୍ୟାଟ୍ ମିନ୍ସ ଆପଣଙ୍କର ଯେଉଁ ଏଇଠି ଯେଉଁ କହିଦେଇଛି କି ଆପଣ କେତେ ବର୍ଷର ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ ରହିବ, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ ରହିବ ସେଇଟା ଆପଣଙ୍କର ମ୍ୟାକ୍ସିମମ୍ 3 ଇୟର୍ କଣ୍ଟ୍ରାକ୍ଟ ପିରିୟଡ଼ ରହିବ। ବଟ୍ ଏଇଠି ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା ଦେନ୍ ଏଇ ପିରିୟଡ଼ଟା ଏକ୍ସଟେଣ୍ଡ ବି ହୋଇପାରେ। ତା ଛଡ଼ା ଆମେ ଯଦି ଏବେ ସାଲାରୀ ବିଷୟରେ କହିବା, ଦେଖନ୍ତୁ ଆପଣ ଯେଉଁ ସାଲାରୀ ଅଛି ଗ୍ରୁପ୍ ଏ ବି ସି ପାଇଁ ଆପଣଙ୍କର ପ୍ରତି ମାସ ଆପଣଙ୍କୁ 18,400 ମିଳିବ ଏବଂ ତା ଛଡ଼ା ଯଦି ଆପଣ ଓଭର୍ ଟାଇମ୍ କରିବେ, ଓଟି କରିବେ, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 4,200 ବି ଏଇଠି ଆପଣଙ୍କୁ ମିଳିଯିବ ପ୍ରତି ମାସ। ତା ଛଡ଼ା ଗ୍ରୁପ୍ ଡି ଇ ପାଇଁ ସେମାନଙ୍କ ପାଇଁ କେତେ ଟଙ୍କା ରହିଛି ସାଲାରୀ, ସେମାନଙ୍କ ପାଇଁ 17,400 ପ୍ରତି ମାସ ସାଲାରୀ ରହିଛି ଏବଂ ସେମାନେ ବି ଓଟି କରିକି 4,200 ପର୍ଯ୍ୟନ୍ତ ପ୍ରତି ମାସ କମେଇ ପାରିବେ। ଏବଂ ଗ୍ରୁପ୍ ଏଫ୍ଙ୍କ ପାଇଁ 13,700 ସେମାନଙ୍କୁ ପ୍ରତି ମାସ ମିଳିବ ଏବଂ ସେମାନେ ଯଦି ଓଭର୍ ଟାଇମ୍ କରିକି ସେମାନେ ପ୍ରତି ମାସ 3,300 ପର୍ଯ୍ୟନ୍ତ କମେଇ ପାରିବେ। ଏବେ ଯଦି ଆମେ ଚର୍ଚ୍ଚା କରିବା କେଉଁ ପିଲାମାନେ ଏଲିଜିବଲ, ଆପଣଙ୍କର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ଦେଖନ୍ତୁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି ସେଇଟା ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର ଆଜ୍ ଅନ୍ 15 ନଭେମ୍ବର 2019। ଓକେ, ତା ଛଡ଼ା ଆପଣଙ୍କର ଯେଉଁ ଯଦି ଆପଣ ଏସ୍ସି ଏସ୍ଟି ଅଛନ୍ତି ତେବେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ଯଦି ଓବିସି ଅଛନ୍ତି ତାହେଲେ 3 ବର୍ଷ ରିଲାକ୍ସେସନ୍ ଏବଂ ଯଦି ଆପଣ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ତାହେଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏବେ ଯଦି ଆମେ ପଢ଼ିବା କି ଆପଣଙ୍କୁ କେଉଁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଦେଖନ୍ତୁ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଅଛି ଏ ଆଣ୍ଡ ବିରେ, ସେଥିପାଇଁ ଆପଣଙ୍କର ଯେଉଁ ITI ମାର୍କ ଅଛି ସେଥିରୁ ଆପଣଙ୍କ ଯେଉଁ ୱେଟେଜ୍ 30% ମାର୍କ କନ୍ସିଡର୍ କରାଯିବ। ତାପରେ ଆପଣ ଯେଉଁ ଆପ୍ରେଣ୍ଟିସିପ୍ ରଖିଛନ୍ତି ଆପ୍ରେଣ୍ଟିସିପ୍ରେ ଯଦି ଆପଣଙ୍କର ଯେଉଁ ମାର୍କ ଅଛି ସେଇଟା 20% କନ୍ସିଡର୍ କରାଯିବ ଏବଂ ତା ଛଡ଼ା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ 50 ମାର୍କର ଆପଣଙ୍କର ୱେଟେଜ୍ ରହିବ ଏବଂ ଟୋଟାଲ ଆପଣଙ୍କର ଯେଉଁ 100 ମାର୍କର ଏଇଟା ହେଇଯାଉଛି, 100 ମାର୍କର ଟେଷ୍ଟ ହେଇଯାଉଛି ଏବଂ ଏଇ 100 ମାର୍କରୁ ଯେଉଁ ପିଲାମାନେ ଯେତେ ମାର୍କ ରଖିବେ ସେହି ହିସାବରେ ସେମାନଙ୍କର ର୍ୟାଙ୍କ ତିଆରି କରାଯିବ ଏବଂ ତାପରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ତାପରେ ଆମେ ଯଦି ଗ୍ରୁପ୍ ସି ଡି ଆଣ୍ଡ ଇ ଏଫ୍ ପାଇଁ ଯଦି ଆମେ ଚେକ୍ କରିବା, ଦେଖନ୍ତୁ ସେମାନଙ୍କ ପାଇଁ ବି ଗୋଟେ 100 ମାର୍କର ସେମାନଙ୍କର ଗୋଟେ ପ୍ରାକ୍ଟିକାଲ କିମ୍ବା ସ୍କିଲ୍ କିମ୍ବା ଫିଜିକାଲ ଟେଷ୍ଟ ହେବ ଏବଂ ସେହି ହିସାବରେ ସେମାନଙ୍କର ସିଲେକ୍ସନ୍ ହେବ। ଏବେ ତଳେ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଚାହିଁଲେ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ପଢ଼ିପାରିବେ। ଓକେ, ଏଇଠି କିଛି ମାଗିଦେଇଛି କି ଆପଣ ଯେଉଁ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନେ କେଉଁ ଜବ୍ ପାଇଁ ଆବେଦନ କରିପାରିବେ ସେଇଟା ଏଇଠି ଆପଣ ଏଠି ଚେକ୍ କରିପାରୁଥିବେ। ଆମେ ତ ଅଲରେଡ଼ି କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ବିଷୟରେ ଚର୍ଚ୍ଚା କରିସାରିଲେଣି, ଏଠି ଜଷ୍ଟ କିଛି ଆଡିସନାଲ୍ ଡିଟେଲ୍ସ ଅଛି, ଆପଣ ଆକୁ ଯଦି ଚାହିଁବେ ଆକୁ ପଢ଼ିପାରିବେ, ମୁଁ କିନ୍ତୁ ଆକୁ ସ୍କିପ୍ କରିଦେଉଛି। ଦେଖନ୍ତୁ ଏବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ ଅଛି, ଆପଣଙ୍କର ଆପ୍ଲିକେସନ୍ ଫି ଟୋଟାଲ 100 ରୁପିଜ୍ ଅଛି, ଆପଣ 100 ରୁପିଜ୍ ଆପ୍ଲିକେସନ୍ ଦେଇକି ଯେଉଁଟା ଅନଲାଇନ୍ ଦ୍ୱାରା ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ବି ଅନଲାଇନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ବି ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ। କେଉଁମାନେ 100 ରୁପିଜ୍ କେଉଁମାନେ ସବମିଟ୍ କରିବେ, ଜେନେରାଲ୍ ଏବଂ ଓବିସି କାଟେଗୋରିର ପିଲାମାନେ। ବଟ୍ ଆମର ଯେଉଁ ଏସ୍ସି ଏସ୍ଟି କିମ୍ବା ଯେଉଁ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ କୌଣସି ଏକ୍ସାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ଆପଣଙ୍କ ଆପ୍ଲିକେସନ୍ଟି ଅନଲାଇନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ ଅଛି www.cochincpr.com ଏଇ ୱେବସାଇଟ୍ରେ ଆପଣ ଯାଆନ୍ତୁ, ଦେନ୍ କ୍ୟାରିୟର୍ ପେଜ୍କୁ ଭିଜିଟ୍ କରିକି ଆପଣ ଆବେଦନ କରିପାରିବେ। ବଟ୍ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଆବେଦନ ପେଜ୍ର ରେଜିଷ୍ଟ୍ରେସନ୍ ପେଜ୍ର ଲିଙ୍କ୍ ଦେଇଦେବୁ ଏବଂ ସାଇନ୍ ଇନ୍ ପେଜ୍ର ବି ଲିଙ୍କ୍ ଦେଇଦେବୁ। ଦେଖନ୍ତୁ ଆପଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ୱାନ୍ସ ଆପଣ ରେଜିଷ୍ଟ୍ରେସନ୍ କରିଦେଲେ ଦେନ୍ ଆପଣଙ୍କୁ ସାଇନ୍ ଇନ୍ କରିକି ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ଡିଟେଲ୍ସ ଗାଇଡ଼ଲାଇନ୍ସ ଦେଇଛି, ଆପଣ ଗାଇଡ଼ଲାଇନ୍ସ ପଢ଼ନ୍ତୁ। ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ। ତା ଛଡ଼ା ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ଆପ୍ଲିକେସନ୍ ଫର୍ମର ବି ଲିଙ୍କ୍ ଆମେ ଆମ ଡେସ୍କ୍ରିପ୍ସନ୍ ବକ୍ସରେ ଦେବୁ। ଆପଣ ଡେସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରିକି ଆପଣ ଏକ ଥରେ ପଢ଼ିପାରନ୍ତୁ, ଦୁଇଥର ବି ପଢ଼ିପାରନ୍ତି, ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରନ୍ତି। ଯଥାବି ଯଦି କିଛି ଆପଣଙ୍କ ଡାଉଟ୍ ବାହାରୁଛି ଆପଣ ନିଶ୍ଚିତ ଭାବେ ଆପଣଙ୍କ
ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଏବେ ଯଦି ଲାଷ୍ଟରେ ଆଉଥରେ ଆମେ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଲାଣି 30 ଅକ୍ଟୋବର 2019 ରୁ, ଏବଂ ଯେଉଁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଅଛି ସେଇଟା 15 ନଭେମ୍ବର 2019 ପର୍ଯ୍ୟନ୍ତ ଅଛି। ଓକେ, ସୋ ବାସ୍ ଏତିକି କହିବାର ଥିଲା। ଯଦି ମୁଁ ଆଶା କରୁଛି ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା କିଛି ଆପଣ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ଆମକୁ, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।